ଇ ଶ୍ରମ କାର୍ଡ଼ ନେଇ ଆସିଲା ବହୁତ ବଡ଼ ଅପଡେଟ୍। କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଜାଣିବା ପାଇଁ ଏହି ଭିଡ଼ିଓଟିକୁ ନିହାତି ପୁରା ଦେଖନ୍ତୁ। ଏହା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୂର୍ବରୁ କେନ୍ଦ୍ର ସରକାର ବହୁ ସଂଖ୍ୟକ ଇ ଶ୍ରମ କାର୍ଡ଼ ଯୋଜନା କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ ଦେଶର ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସାହାଯ୍ୟ କରୁଛି ଓ ଲୋକମାନେ ସକ୍ରିୟ ଭାବରେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ଯଦି ଆପଣ ଏହି କାର୍ଡ଼ ହିତାଧିକାରୀ, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଖୁସି ଖବର। ସରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଚଳାଇ ଟଙ୍କା ରୋଜଗାର କରାଉଛନ୍ତି। ଏଥିସହିତ ବର୍ତ୍ତମାନ ସରକାର ଇ ଶ୍ରମ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ଯାହାପରେ ଅନେକ ଲୋକ ଲାଭ ପାଇବାକୁ ଯାଉଛନ୍ତି। ଏହି ପରିସ୍ଥିତିରେ ଆପଣ ଟଙ୍କା ରୋଜଗାର କରିବାର ଏକ ବଡ଼ ସୁଯୋଗ ରହିଛି। ଯଦି ଆପଣଙ୍କର ଟଙ୍କା ମେସେଜ ଆସିନାହିଁ, ତେବେ ଆପଣ ନିକଟସ୍ଥ ଜନସାଧାରଣ ସୁବିଧା କେନ୍ଦ୍ରକୁ ଯାଇ ଟଙ୍କା ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ଗୁରୁତ୍ୱ ଜିନିଷର ଧ୍ୟାନ ଦେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା ଇ ଶ୍ରମ ସ୍କିମ୍ କ'ଣ। ଗରିବ ଏବଂ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ସରକାର ଏହି ଯୋଜନା ଚଳାଉଛନ୍ତି। ଏହି ଯୋଜନା ଅଧୀନରେ 2500 ଟଙ୍କା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ଏହା ସହିତ ଲୋକଙ୍କୁ ଏହି ଯୋଜନା ଅଧୀନରେ ଦୁର୍ଘଟଣା ବୀମା ମଧ୍ୟ ଦିଆଯାଉଛି। ଲକ୍ଷ ଲକ୍ଷ ଲୋକେ ଏ ପର୍ଯ୍ୟନ୍ତ ଏହି ବୀମାର ଲାଭ ପାଇସାରିଛନ୍ତି। ଆପଣ ମଧ୍ୟ ଏହି ଯୋଜନାରେ ଯୋଗ ଦେଇ ଏହାର ଲାଭ ଉଠାଇ ପାରିବେ। ସୂଚନା ଅନୁଯାୟୀ, ଇ ଶ୍ରମ କାର୍ଡ଼ ସ୍କିମ୍ ସହିତ ରାଜ୍ୟ ସରକାର ଏବଂ ଦେଶର କେନ୍ଦ୍ର ସରକାର ଅନେକ ସୁବିଧା ଯୋଗାଇ ଦେଉଛନ୍ତି। ଏଥିପାଇଁ ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଥିବା ଜରୁରୀ। ଯଦି ଆପଣଙ୍କର କାର୍ଡ଼ ଏପର୍ଯ୍ୟନ୍ତ ହେଇନାହିଁ, ତେବେ ଏହାକୁ ତୁରନ୍ତ ପ୍ରସ୍ତୁତ କରନ୍ତୁ। ଯଦି ଆପଣ ମଧ୍ୟ ଏହି ଯୋଜନାର ଅଂଶ ଅଟନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ନୂଆ ସ୍କିମ୍ର ସ୍ଥିତି ଯାଞ୍ଚ କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ଯତ୍ନ ନେବାକୁ ପଡ଼ିବ। ଚେକ୍ ଟଙ୍କା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ସହଜରେ ଅପଡେଟ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା ଆପଣ ଇ ଶ୍ରମ କାର୍ଡ଼ ସ୍ଥିତି କିପରି ଜାଣିବେ। ଏଥିପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ eshram.gov.inକୁ ଯିବାକୁ ପଡ଼ିବ ଏବଂ ଏଠାରେ ଆପଣ ଆପଣଙ୍କ ଇ ଶ୍ରମ କାର୍ଡ଼ର ସ୍ଥିତି ଜାଣିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ ଇ ଶ୍ରମ କାର୍ଡ଼କୁ ନେଇ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ।